ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। କଟକ ସିଏମ୍ସିର 33 ନମ୍ବର ୱାର୍ଡ଼ ପାଲଟିଛି ଅଳିଆ ଗଦା। ଚାରିଆଡ଼େ ଖାଲି କୁଢ଼ କୁଢ଼ ଅଳିଆ, ଅଳିଆ ଆବର୍ଜନା, ଦୁର୍ଗନ୍ଧରେ ଫାଟୁଛି 33 ନମ୍ବର ୱାର୍ଡ଼। କାରଣ 33 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ କେ ଜେଡ୍ ଆଫ୍ରିନଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ କର୍ପୋରେଟର ଆଉ ପଦାକୁ ବାହାରୁ ନାହାନ୍ତି। ଏହାର ସୁଯୋଗ ନେଇଛନ୍ତି ସୁଇପର, ଜମାଦାର, ମେଡ୍, ସାନିଟାଇଜ ଅଫିସର। କେହି ଠିକ୍ସେ କାମ କରୁନାହାନ୍ତି। ସତେ ଯେମିତି ଅନାଥ ହୋଇ ପଡ଼ିଛି ଏହି ୱାର୍ଡ଼। କେହି କହିବାକୁ ନାହାନ୍ତି। ଏହି ୱାର୍ଡ଼ରେ ମାସ ମାସ ଧରି ପଡ଼ି ରହୁଛି ଅଳିଆ। ଲୋକମାନେ ନିଜ ନିଜ ଘରର ଅନ୍ୟାନ୍ୟ ଜିନିଷ, ଯେପରି ଭଙ୍ଗା ଜିନିଷପତ୍ର, ଗଛଲତା, ଗୋଡ଼ି, ବାଲି, ବଜୁରୀ, ଘର ଭଙ୍ଗା ଜିନିଷ ଯେପରି ଇଟା, ସିମେଣ୍ଟ ଓ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ପଡ଼ି ରହୁଛି ରାସ୍ତାରେ ମାସ ମାସ ଧରି। ଏଗୁଡ଼ିକ ଡ୍ରେନ୍ରେ ଯାଇ ଡ୍ରେନ୍ ଜାମ୍ ହେଉଛି। ବର୍ଷା ହେଲେ ପାଣି ଯାଇପାରୁନାହିଁ, ଘର ଭିତରେ ପାଣି ପଶୁଛି। ଏହି ସମୟରେ ଦେଖିବାକୁ ମିଳିଛି ଯେ ଜମାଦାର ସିଏମ୍ସିର ବିନା ରସିଦରେ ଲୋକଙ୍କ ଜିନିଷକୁ ଉଠାଇ ନେଉଛନ୍ତି ଏବଂ ନିଜର ପକେଟ୍ ଗରମ କରୁଛନ୍ତି। ତାହା ସତ କି ମିଛ ତଦନ୍ତ ହେଲେ ଜଣାପଡ଼ିବ। କାରଣ ସିଏମ୍ସିରେ କୌଣସି ରସିଦ କଟାଯାଉନଥିବା ସିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ଏପଟେ ଅଳିଆ ଆବର୍ଜନାକୁ ନେଇ ନାୟକ ସାହିର ମୁରବୀମାନେ ସିଏମ୍ସିକୁ ଜଣାଇଥିଲେ ମଧ୍ୟ ସିଏମ୍ସି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କିଛି ଲୋକ ପୁନର୍ବାର 33 ନମ୍ବର ୱାର୍ଡ଼ର ନିର୍ବାଚନ କରିବାକୁ ଦାବି କରୁଥିଲା ବେଳେ କିଛି ନୂତନ ସମାଜସେବୀ 33 ନମ୍ବର ୱାର୍ଡ଼ର ଲୋକଙ୍କ ସହ ଆମେ ଅଛୁ ଏବଂ ଆମେ ଲୋକଙ୍କ ସେବା କରୁଛୁ ଏବଂ ଯେତେବେଳେ ଯିଏ ଯାହା ଅସୁବିଧା ଜଣାଇବେ ଆମେ କରିବୁ ବୋଲି କହିଛନ୍ତି। 33 ନମ୍ବର ୱାର୍ଡ଼ର ସ୍ୱଚ୍ଛତାକୁ ସ୍ୱେଚ୍ଛାସାଥୀ ସମ୍ଭାଳୁଛନ୍ତି ବୋଲି କିଛି ଲୋକ କହୁଥିବା ବେଳେ ସ୍ୱେଚ୍ଛାସାଥୀମାନେ କେବଳ ଫଟୋ ଉଠାଇ ନିଜର କର୍ତ୍ତବ୍ୟ ସାରି ଦେଉଛନ୍ତି। ପଚାରିଲେ ଆମର କାମ କେବଳ ଗାଡ଼ି ସହ ଆସି ଫଟୋ ଉଠାଇବା, ବାକି ସବୁ ସୁଇପର କରିବେ ବୋଲି କହୁଛନ୍ତି। ସାନିଟାଇଜ ଇନ୍ସପେକ୍ଟରଙ୍କର କେବେ ୱାର୍ଡ଼ରେ ଦେଖା ମିଳୁନାହିଁ। ଏହି ୱାର୍ଡ଼ର ଲୋକେ ଯେତେ ଅସୁବିଧାରେ ଥିଲେ ମଧ୍ୟ ଏହି ୱାର୍ଡ଼ର କେତେକ ସାହି ଓ ଗାଁକୁ କେବେ ବି ମେୟର, କମିଶନର, ବିଧାୟକ କିମ୍ବା ସାଂସଦ ଆସନ୍ତି ନାହିଁ। କେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କେତେ ଦିନ 33 ନମ୍ବର ୱାର୍ଡ଼ ଏହିପରି ଅଳିଆ ଆବର୍ଜନା ହୋଇ ପଡ଼ି ରହିବ? ଆଉ କଟକକୁ ୟୁରୋପ ସହର କହିବାର ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଥିବା ମାନ୍ୟବର ମେୟର କେବେ ଏହି ୱାର୍ଡ଼ ପ୍ରତି ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।